ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଠିକାଦାରଙ୍କ ବେପରୁଆକୁ ବିଭାଗୀୟ ଗାଢ଼ ନିଦ୍ରା। ଜଳ ଯୋଗାଣ ଜଳ ଜଳ ଦିଶୁଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ବିଭିନ୍ନ ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ବିକଳ ଚିତ୍ର ଦେଖିବାକୁ ମିଳିଛି। ଏହି ବ୍ଲକର ସିଂହଭାଗ ସୋଲାର ଜଳ ଯୋଗାଣ ପ୍ରକଳ୍ପ କୋମା ଅବସ୍ଥାରେ ରହିଛି। ବସୁଧା ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣରେ ଅନେକ ଅନିୟମିତତା ହେଉଥିବା ଅଭିଯୋଗ ହେଉଛି। ଅନେକ ଗ୍ରାମରେ ପାଇପ୍ଲାଇନ୍ ପଳାଯାଇଥିଲେ ହେଁ ପାଇପ୍ଲାଇନ୍ ଖୋଲାଯାଇଥିବା ସ୍ଥାନକୁ ସଠିକ୍ ଭାବରେ ମରାମତି କରାଯାଉନାହିଁ। ବିଭାଗୀୟ ମଧୁଚନ୍ଦ୍ରିକା ଯୋଗୁଁ ଠିକାଦାର ବିଲ୍ ନେଇ ଛୁ ମାରୁଥିବା ବେଳେ ଲୋକେ ହିଁ ସମସ୍ୟା ଭୋଗୁଛନ୍ତି। ନାକୁ ମାତ୍ର ମରାମତି କରାଯାଇ ବିଭାଗୀୟ କାର୍ଯ୍ୟ ସମ୍ପାଦନାରେ ଅନେକ କାର୍ଯ୍ୟ ଅଫିସରମାନଙ୍କ ପ୍ରିୟ ପୁତ୍ର ଠିକାଦାରଙ୍କୁ ଦିଆଯାଇ ଅଧେ ଅଧେ ରାତି ରାତି ହେଉଥିବା ଆଲୋଚନା ହେଉଛି। ସମ୍ପ୍ରତି ଏକ ଜଳ ଯୋଗାଣ ପ୍ରକଳ୍ପ ଜୁନାଗଡ଼ ବ୍ଲକର ସାନ୍ଦୋମେର ବାହାଲ ଗ୍ରାମରେ ଚାଲିଛି। ଏହି ପ୍ରକଳ୍ପରେ କୌଣସି ସୂଚନା ଫଳକ ନାହିଁ। ଲୋକଙ୍କୁ ପ୍ରକଳ୍ପ ନିର୍ମାଣ ବିଷୟରେ କୌଣସି ବିଷୟ ଜଣାନାହିଁ। ପାଇପ୍ ବିଛାଇବା ପାଇଁ ଖୋଲାଯାଇଥିବା ନାଳ ସଠିକ୍ ଭାବରେ ପୋତାଯାଇ ନାହିଁ। ଶ୍ରମିକଙ୍କ କାମ କରିଥିବା ଟଙ୍କା 2 ମାସରୁ ଉର୍ଦ୍ଧ ହେବ ମିଳିପାରିନାହିଁ। ନିଜର ଶ୍ରମ ପ୍ରାପ୍ୟ କେବେ ମିଳିବ ବୋଲି ସେମାନେ ଚିନ୍ତିତ ଅବସ୍ଥାରେ ରହୁଛନ୍ତି। ବାହାର ରାଜ୍ୟର ଶ୍ରମିକମାନେ ମଧ୍ୟ ଏହି ପ୍ରକଳ୍ପରେ କାର୍ଯ୍ୟ କରି ତାଙ୍କର ପ୍ରାପ୍ୟ ବହୁଦିନ ହେବା ପାଇଁ ନଥିବା ପ୍ରକାଶ କରିଛନ୍ତି। ଜିଲ୍ଲା ଶ୍ରମ ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ଶ୍ରମିକମାନେ ଉପକୃତ ହୁଅନ୍ତେ। ଜୁନାଗଡ଼ ବ୍ଲକର ସୋଲାର ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ନିର୍ମାଣ କାର୍ଯ୍ୟର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି। मजदूरी से काम करते हैं, लेकिन ये पैसा हमको फंसा हुआ है। भैया को, मेरा छोटा लड़का को, ये ठेकेदारी कर रहा है, लेकिन ये पैसा इसके पास फरक रहा है। लेकिन आप कितने दिन हुआ काम किए हैं हमको? ये इस कंपनी में 1 मास हो गया। अच्छा, पेमेंट हुआ है कि नहीं? नहीं, परमिट अभी तक नहीं हुआ है। कितने लोग काम करते हैं इसमें? परमिट पहले अपना 18-20 आदमी थे। हाँ हाँ, अभी अभी कुछ नहीं है। नहीं, आपका काम करने कितना दिन हो गया इस कंपनी में? काम करते हुए सब आदमी को परमिट देते हुए सब कुछ सब मिला है। लेकिन ये कंपनी आजकल एक बोलता है जो लोग बिलास आओ, इधर पैसा दो, ऐसा नहीं होता है। तो कितने दिन हो गया पैसा घुमा रहा है ये? अपना 10-20-30 ऐसी बोलता है उसको। कितने तक पैसा होगा आपका? ये हमको 18 लाख रुपए इसके पास फर्क रहा है। कितने? 18 लाख देना है आपको? हाँ हाँ। तो आप क्या चाहते हैं अभी? हमको कुछ नहीं चाहते, हमको लेबर लोग का पैसा ये दे दे, उससे हमको कुछ नहीं चाहिए। हाँ हाँ, ଟାଙ୍କି ମତେ ଦବାଟା ଆଉ କମ୍ପାନୀରେ ମୁଇଁ ବି ନୂଆ ଆସିଛେ ଏବେ।